ହାଏ, ମୁଁ ଜଗଦାନନ୍ଦ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳ ଦେଶର ଶିଳ୍ପ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବାର୍ଷିକ କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି, ଲାଭ ଉଠାଇଥାନ୍ତି। କିନ୍ତୁ ତାଳଚେର ଅନୁଗୁଳ ଅଞ୍ଚଳର ସେତେଟା ବିକାଶ ହୋଇନାହିଁ, ବରଂ ଏହି ଶିଳ୍ପାଞ୍ଚଳ ବିନାଶ ଆଡ଼କୁ ଗତି କରିଛି। ସେଭଳି ଆମେ ତ ମନା କରିପାରିବା ନାହିଁ ପୁରା ନେଗ୍ଲେକ୍ଟ କରାହେଇଛି ଏହି ଅଞ୍ଚଳକୁ ବୋଲି। ସରକାରଙ୍କ ପକ୍ଷରୁ କିଛି କିଛି ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇଛି, କିନ୍ତୁ ଯେଭଳି ଭାବେ ହେବା କଥା ତାହା ହୋଇନାହିଁ। ଅନୁଗୁଳ ଜିଲ୍ଲାରେ, ବିଶେଷ କରି ତାଳଚେର ଅଞ୍ଚଳରେ, ତାଳଚେର ଶିଳ୍ପାଞ୍ଚଳ ସମେତ ସମଗ୍ର ତାଳଚେର କୋଇଲା ଖଣି ଅଞ୍ଚଳରେ ଆଜି ଜୀବନ ସମ୍ପୂର୍ଣ୍ଣ ଭାବରେ ଦୁର୍ବିଷହ ହୋଇପଡ଼ିଛି। ଲୋକଙ୍କର ଜମି ବାଡ଼ି ଘରଦ୍ୱାରକୁ ଶାଗ ମାଛ ଦରରେ ନିଆଯାଇ ଅଧିଗ୍ରହଣ କରାଯାଇଛି। କୁହାଯାଉଛି ଆମେ କ୍ଷତିଗ୍ରସ୍ତ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ପରିବାରର ଲୋକମାନଙ୍କୁ ତାଙ୍କର ଜୀବନଧାରାରେ ଆମେ ବିକାଶ ଘଟେଇଛୁ, କିନ୍ତୁ ପ୍ରକୃତ କଥା ଯଦି ଦେଖିବେ ତାହେଲେ ବିକାଶ ତ ନୁହଁ, ବିନାଶ ଆଡ଼କୁ ଇଏ ମୁହେଁଇଛି। ଜମି ବାଡ଼ି ଘର ବାବଦକୁ ଯେଉଁ କ୍ଷତିପୂରଣ ମିଳିବା କଥା ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। ଶାଗ ମାଛ ଦରରେ ସମସ୍ତ କ୍ଷତିଗ୍ରସ୍ତ ପରିବାରଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ପର ଏକର ଜମି, ଏଇଭଳି ଭାବେ ଟଙ୍କା ପ୍ରଦାନ କରାଯାଇଛି। ତାଳଚେରବାସୀ ଆଜି ସେମାନେ ତାଙ୍କର ସର୍ବସ୍ୱ ତ୍ୟାଗ କରିଛନ୍ତି ଏହି ଦେଶର ବିକାଶ ପାଇଁ, ହେଲେ ତାଙ୍କର ଆଜି ବିନାଶ ଆଡ଼କୁ ସେମାନେ ମୁହୁଁଛନ୍ତି। ତାଳଚେର ଅଞ୍ଚଳରୁ କୋଇଲା ଯାଉଛି ବାହାର ରାଜ୍ୟକୁ, ସେଠାରେ ବିଜୁଳି ଉତ୍ପାଦନ ହେଉଛି। ତାଳଚେରରେ ରହିଛି ଏଠି ସୁପର ଥର୍ମାଲ। ଏନ୍ଟିପିସିରୁ ଏଠି ବାହାରର ପ୍ରାୟ 17 18ଟି ରାଜ୍ୟକୁ ବିଦ୍ୟୁତ ଯୋଗାଯାଉଛି। କୋଇଲା ଯାଉଛି ବାହାର ରାଜ୍ୟକୁ, କିନ୍ତୁ ଏହି ଅଞ୍ଚଳ ଆଜି ସମ୍ପୂର୍ଣ୍ଣ ଅନ୍ଧକାରରେ, ଅନ୍ଧକାର ଭିତରକୁ ଠେଲି ହେଇଯାଇଛି। ଏଠି ପ୍ରତ୍ୟେକ କ୍ଷେତ୍ରରେ ଆଜି ପୁରା ଏଇ ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ଜୀବନ ଜୀବିକା ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଯେତିକି ଲୋକଙ୍କର ଜମିବାଡ଼ି ଥିଲା, ଯାହାକୁ ନେଇ ଚାଷବାସ କରି ଲୋକମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ଜମି ତ ନେଇଗଲେ ଏବଂ ଯେଉଁ ଚାକିରି ବି ଦେଲେ ସେ ତାହା ସ୍ୱଳ୍ପ ସମୟ ପାଇଁ। 15 20 ବର୍ଷ, 30 ବର୍ଷ ପରେ ସେମାନେ ଯିବେ କୁଆଡ଼େ? ତେଣୁ ଏଇଭଳି ଭାବରେ ସେମାନେ ସବୁକିଛି ଆଜି ତ୍ୟାଗ କରିଦେଇଛନ୍ତି। ଏଠି ଆଜି ଆଲୋଚନା ହେଲା ନାହିଁ ନାହିଁର ତାଳଚେର ଉପରେ, ତାଳଚେର ବଞ୍ଚା ଉପରେ ଆଜି ଆଲୋଚନା ହେଲା। ତାଳଚେରଟା ଏଭଳି ଏକ ରାଷ୍ଟ୍ରୀୟ ବିକାଶରେ ଏତେ ଅବଦାନ କଲା ପରେ ମଧ୍ୟ ତାଳଚେରବାସୀଙ୍କ କଥା କୌଣସି ସରକାର ବା ପ୍ରଶାସନ କେହି ଦେଖୁନାହାନ୍ତି। ତେଣୁ ଅଞ୍ଚଳ ଅନୁଭବ କରୁଛି ଯେ ଆସନ୍ତାକାଲି ତାଳଚେର ନାଁ ତ ରହିବନି, ତାଳଚେର ଘରବାଡ଼ି ତ ରହିବନି, ନାଁ ମଧ୍ୟ ରହିବା ଅସମ୍ଭବ ହେଉଛି। ତେଣୁ ଏହା ଉପରେ ଲୋକମାନଙ୍କୁ ସଚେତନ କରାଇ ତାଳଚେରକୁ ବଞ୍ଚାଇବାର ଆବଶ୍ୟକତା ଏ ସିନିୟର ସିଟିଜେନ୍ ମାନେ ଅନୁଭବ କରିକିରି ଆମେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯାଇ ସମସ୍ତ ଗାଁକୁ ମନ ଏକତ୍ରିତ କରାଇ ତାଳଚେର ବଞ୍ଚାଇବାର ପ୍ରୟାସ କରିବୁ। ସେଥିପାଇଁ ତାଳଚେର ବଞ୍ଚାଅ ଅଭିଯାନ ନାଁରେ ସଂସ୍ଥା କରି ଆଜି ଆମେ ଏଠି ମାନେ ଆଲୋଚନା ବିମର୍ଶ କଲୁ। କଲା ପରେ ନିଷ୍ପତ୍ତି ନେଲୁ ସବୁ ଗାଁକୁ ଯାଇ ସବୁ ଲୋକଙ୍କୁ ସଠିକ୍ ବିଷୟରେ ସଚେତନ କରାଇ, ଯେମିତିକି ଯାହାର ଜାଗା ନେଲ ତାକୁ ତ କିଛି ଦେଲନି, ଯାହା ଜାଗା ନ ନେଲ ତା ଜାଗାରେ ଯେଉଁ କ୍ଷତି କରୁଛ, ଯେଉଁ କୌଳିକ ବୃତ୍ତି ଚାଷ, ଯେଉଁ ପଶୁ ସମ୍ପଦ, ଯେଉଁ ମତ୍ସ୍ୟ ସମ୍ପଦ, ଯେଉଁ ଆମର ଜଙ୍ଗଲ ସମ୍ପଦ, ଯାହା ସବୁ ନଷ୍ଟ ହେଲା ତା ପ୍ରତିବାଦରେ, ତା ପ୍ରତିବଦଳରେ ଲୋକକୁ କିଛି ଦିଆଯାଉନି। ଏଭଳି ଅଞ୍ଚଳ ଅଛି ରାସ୍ତା ନିଆହେଉଛି, ତାକୁ ରାସ୍ତା ଖଣ୍ଡେ ଦିଆହେଉନି। ତେଣୁ ଲୋକ ବୁଲି ବୁଲି ଗୋଟିଏ ଜାଗାକୁ ଯିବା ପାଇଁ ହେଲେ 30 କିଲୋମିଟର 25 କିଲୋମିଟର ବୁଲି ବୁଲି ତାଳଚେର ସହରକୁ ଯିବାକୁ ପଡ଼ୁଛି, ବ୍ଲକ ଅଫିସକୁ ଯିବାକୁ ପଡ଼ୁଛି, ତହସିଲ ଅଫିସକୁ ଯିବାକୁ ପଡ଼ୁଛି, ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଆମ ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ ନା। ତେଣୁ ଏଇ ଯେଉଁ ଅବହେଳା ହେଇଛି, ତାଳଚେର ଡେଫିନେଟଲି ଏଠି କୋଇଲା ଅଛି, ବହୁତ କୋଇଲା ଅଛି। 36,868.12 ମିଲିୟନ ଟନ୍ କୋଇଲା ଅଛି। ଏ ଜାଗାରେ ଆମେ କୋଇଲା ନିଶ୍ଚିତ ରୂପେ ଦେଶର ହିତ ପାଇଁ ଛାଡ଼ିବୁ, କିନ୍ତୁ ଦେଶ ଯଦି ଆମକୁ ବି କ୍ଲାସ୍ ସିଟିଜନ୍ ଭାବେ, ତାହେଲେ ତାହା କଦାପି ସହ୍ୟ କରିବୁନି। ସେଥିପାଇଁ ଆଗାମୀ ଦିନରେ ଆନ୍ଦୋଳନ କରିବାର ଆଜି ଅୟମ ଆରମ୍ଭ ହେଲା, ଆଜି ପ୍ରସ୍ତୁତି କରାଗଲା। ଦୁରବସରରେ ଆମେ ଆଜି ଶପଥ ନେଲୁ ଯେ ତାଳଚେର ବଞ୍ଚାଅ ଅଭିଯାନକୁ ଆଗାମୀ ଦିନରେ ଖୁବ୍ ମଜବୁତ କରି ସରକାରଙ୍କୁ ଚେତାଇ ଦେବୁ ଯେ ଲୋକଙ୍କ ସମସ୍ୟା ଯଦି ସମାଧାନ କରିବାରେ ସରକାର ଆଗେଇ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ସହଯୋଗ ପାଉଛନ୍ତି ତାଳଚେରରୁ, ତାହା ପାଇବା ହୁଏତ ସମ୍ଭବ ହୋଇନପାରେ। ତାଳଚେରରେ ଏଇ ଶିଳ୍ପାଞ୍ଚଳ, ତାଳଚେର ଶିଳ୍ପାଞ୍ଚଳ ଯୋଗୁଁ ଆଜି ଏଠାରେ ଲୋକମାନେ ବସବାସ କରିବା କଷ୍ଟକର ହୋଇପଡ଼ୁଛି। ତାଳଚେରରେ ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, କିଭଳି ଭାବେ ବସବାସ କରୁଛନ୍ତି, ତାହା ଆପଣ ନିଜେ ଦେଖିଲେ ହିଁ ହୃଦୟଙ୍ଗମ କରିପାରିବେ ତାଙ୍କର ଜୀବନ ଏଠି କିଭଳି ଭାବେ ଦୁର୍ବିଷହ ହୋଇପଡ଼ିଛି। ପ୍ରତ୍ୟେକଟି କଥା କୁହନ୍ତୁ, ଆପଣଙ୍କର ଏଠାକାର ବାୟୁ, ଏଠାକାର ଜଳ, ଆଜି ସବୁ କିଛି ପ୍ରଦୂଷିତ ହୋଇଯାଇଛି। ପ୍ରଦୂଷଣ ଯୋଗୁଁ ଆଜି ଏଠି ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। କ୍ୟାନ୍ସର ଭଳି ଦୁରାରୋଗ୍ୟଠୁ ଆରମ୍ଭ କରି ହୃଦରୋଗ, ଏଠି ଦେଖିବେ ଲୋକମାନେ ହୃଦରୋଗରେ ମୃତ୍ୟୁବରଣ କରୁଛନ୍ତି। ବହୁତ ଏଠି ହାର୍ଟ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ରୋଗୀ ଦେଖାଯାଉଛି, ଚର୍ମ ରୋଗ ମାଡ଼ି ଚାଲିଛି, ବିଭିନ୍ନ ପେଟ ରୋଗ ଦେଖାଦେଉଛି। ଆପଣ ଦିନବେଳା ଗୋଡ଼ କାଢ଼ି ପଦାକୁ ଯାଇପାରିବେନି। ପରିବେଶ ଏଠି ଏଭଳି ବର୍ତ୍ତମାନ ପ୍ରଦୂଷିତ ହୋଇଛି, ଆପଣ ବାହାରକୁ ଗଲେ ଆପଣ ଆଦୌ ଯାଇପାରିବେ ନାହିଁ। ଏଠାକାର ଏୟାର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ୱାଟର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ଲୋକମାନେ ଖାଇଲା ବେଳେ, ଖାଦ୍ୟ ଖାଇଲା ବେଳେ ତାଙ୍କ ଖାଦ୍ୟ କଂସାରେ ମଧ୍ୟ କୋଇଲା ଗୁଣ୍ଡ ଉଡ଼ି ଆସି ପଡ଼ୁଛି। ପାଣି ଗ୍ଲାସଟା ଆପଣ ସ୍ୱଚ୍ଛ ପାଇପାରିବେ ନାହିଁ, କୋଇଲା ଡଷ୍ଟ ସେଠି ଆପଣ ପାଇବେ। ଏଭଳି ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି। ପ୍ରଦୂଷଣ ରୂପୀ ରାକ୍ଷସ କବଳରୁ ବର୍ତ୍ତମାନ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଯେଭଳି ଭାବେ ବୃକ୍ଷରୋପଣ କରାଯିବା କଥା, ଯେତିକି ପରିମାଣର ଜମି ନିଆଯାଉଛି, ଯେତିକି ପରିମାଣର କୋଇଲା ଖଣି ଖୋଳାଯାଉଛି, ଆଉ ସେଇ ପରିମାଣର ଯେଭଳି ଯେଉଁ ଜଙ୍ଗଲ କାଟୁଛନ୍ତି, ସେଇ ଅନୁଯାୟୀ ଆମର ଜଙ୍ଗଲ ମଧ୍ୟ ଏଠି ସୃଷ୍ଟି କରାଯିବା କଥା, କିନ୍ତୁ ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ। କୁହାଯାଉଛି କାଗଜପତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରକୃତରେ ଏଠି ବୃକ୍ଷରୋପଣ କରାଯାଉ ନାହିଁ। ଡଷ୍ଟ ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉ ନାହିଁ, ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉ ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ କୋଇଲା ଖଣି ଏଠି ତିଆରି ଚାଲିଛି, ଗୋଟିଏ ପରେ ଗୋଟିଏ ପାୱାର ପ୍ଲାଣ୍ଟ ଗଢ଼ି ଚାଲିଛି। ଆପଣ ଦେଖିବେ କୋଇଲା ଖଣି ଅଞ୍ଚଳରେ ଯେତେ ପ୍ରକାର ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଅଛି, ବିଭିନ୍ନ ବଡ଼ ବଡ଼ ହେଭି ଯାନ ଗୁଡ଼ିକୁ ଯେଉଁ କୋଇଲା ଖଣିରେ ନିୟୋଜିତ ହୋଇଛନ୍ତି, ସେଗୁଡ଼ିକ ଯିବା ଆସିବା କରିବା ଫଳରେ କିଭଳି ଭାବେ ଲୋକମାନେ ଏଠି ପ୍ରଦୂଷଣର ଶିକାର ହୋଇଛନ୍ତି। ଆଖିରେ ବି ଦେଖାଯାଉନି ରାସ୍ତା। ଦିନବେଳା, ଦିନ 10ଟାରେ, 11ଟାରେ, 12ଟାରେ, ଅପରାହ୍ନ 3ଟା, 4ଟା, ଆପଣ ଯେତେବେଳେ ଯେକୌଣସି ସମୟରେ ରାସ୍ତାରେ, ସାଧାରଣ ରାସ୍ତାରେ ଯାତାୟାତ କରିବେ, ଆଗକୁ କ'ଣ ରହିଛି ତାହା ଦେଖାଯାଉନାହିଁ। ଟ୍ରାଫିକ୍ ଏତେ ପରିମାଣରେ ବଢ଼ିଯାଇଛି। ଆପଣ ଏଣ୍ଟାୟାର ଜିଲ୍ଲା କଥା କୁହନ୍ତୁ, ଅନୁଗୁଳ ଠାରୁ ବଅଁରପାଳ ବା ବଅଁରପାଳ ଠାରୁ ତାଳଚେର, ଘରୁ ଆପଣ ବାହାରକୁ ପଦାକୁ ବାହାରିଲା ମାତ୍ରେ ବଞ୍ଚିକି ଫେରିବେ ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଏଭଳି ବର୍ତ୍ତମାନ ପରିସ୍ଥିତି ହୋଇଛି। ଆଉ ଗୋଟିଏ ପରେ ଗୋଟିଏ କୋଇଲା ଖଣି ଯେଭଳି ଭାବେ ଏଠି ଗଢ଼ି ଉଠିଛି ତାଳଚେର ଅଞ୍ଚଳରେ, ଯେଉଁଠି ଦେଖିବ ଖାଲି ପାହାଡ଼ ହିଁ ପାହାଡ଼। କୋଇଲା ଖୋଳି ନେବା ପରେ ସେ ପାହାଡ଼ ଗଢ଼ି କରିଦିଆଯାଉଛି। ନାହିଁ ନାହିଁର ତାଳଚେର, ତାଳଚେର ସବୁ ଥାଇ କିଛି ନାହିଁ। ଏବେ ତାଳଚେର ଖଣି ଖଦାନ ଏବଂ ଇଣ୍ଡଷ୍ଟ୍ରି ଦ୍ୱାରା ପରିପୂର୍ଣ୍ଣ। 399 ବର୍ଗ କିଲୋମିଟରରୁ ବର୍ତ୍ତମାନ 200 ପାଖାପାଖି 200 ବର୍ଗ କିଲୋମିଟର ସରିବା ଉପରେ ହେଲାଣି। ଏଠି 8ଟି ପଞ୍ଚାୟତ ତାଳଚେରରୁ, 5ଟି ପଞ୍ଚାୟତ କଣିଆରୁ ନିଶ୍ଚିହ୍ନ ହୋଇଗଲାଣି। ତେବେ ଏଠି ଗୋଟିଏ ଗାଁ ଗଲେ ଆମର ଦୁଃଖ ନଥିଲା, ଏଠି ସବୁ ଗାଁ ଯଦି ଚାଲିଯିବ, ଏବେ ଇତିହାସରେ ଥିବ ତାଳଚେର ଭୌଗୋଳିକ ପରିସ୍ଥିତି ରହିଲା ଭଳିଆ, କେଉଁ ଗାଁ ନଥିବ, କେଉଁ ଗଣ୍ଡା ନଥିବ, କିଛି ନଥିବ। ଶେଷରେ ଲୋକମାନେ ବହୁତ ହଇରାଣ ହେବେ। ଏଇ ଦୃଷ୍ଟିକୋଣରୁ ତ ମୁଁ ସମସ୍ତଙ୍କୁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରିବି ଯେ ଖଣି ଖଦାନ ହେବା ପାଇଁ ଆମେ ମନା କରିନୁ, କିନ୍ତୁ ଯେତେବେଳେ ଖଣି ଖଦାନ କରାଯାଉଛି, ପୂର୍ବରୁ ଯେମିତି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା, ଏଠି 4ଟି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା। ସେଠି ଜମି, ଜଳ, ଜଙ୍ଗଲ ଇଣ୍ଟାକ୍ଟ ରହୁଥିଲା, ସୋସିଆଲ ଲାଇଫ୍ ଡିଷ୍ଟର୍ବ ହେଉନଥିଲା, ଗାଁ ଗଣ୍ଡା ସବୁ ରହୁଥିଲା, ଝରଣାଠୁ ଆରମ୍ଭ କରି ଗାଁ ଗଣ୍ଡା ଜମି ଜମା ସବୁ ରହୁଥିଲା। ଏବେ ଓପନ୍ କାଷ୍ଟ ମାଇନ୍ସ ହେଲା ପରେ ଏବେ ଆଉ କିଛି ରହୁନାହିଁ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସବୁ ଭାଇ ବରାଦଳି କୁଟୁମ୍ବ ସବୁ ନିଶ୍ଚିହ୍ନ ହେଇଯାଉଛି। ଏବେ ଗାଁ ଗଣ୍ଡା ଆଉ ନାହିଁ ତାଳଚେରରେ। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ କୋଇଲା ଖଣି ଯେଉଁ 8ଟି କିମ୍ବା 8ଟି ଏବଂ କଣିହାକୁ ମିଶାଇ 9ଟି ହେଲା, ସେଠି ଆପଣ ରିକ୍ଲାମେସନ୍ ଅଫ୍ କ୍ଲୋଜ୍ ମାଇନ୍। ଯେତେ କୋଇଲା ଖଣି ହେଲା, ବଲଣ୍ଡା କଲେଜଟା 1960ରୁ ଆରମ୍ଭ କରି 1995 ମସିହାରେ ସରିଗଲା। ଯଦି 1995 ମସିହାରେ ଯଦି ରିକ୍ଲାମେସନ୍ ବା ସମତୁଳୀକରଣ କରିକିନା ବୃକ୍ଷରୋପଣ କରିଥାନ୍ତା, ତେବେ ଏବେ ବର୍ତ୍ତମାନ ଶହ ଶହ ଗାଁ ଏଠି ସ୍ଥାପନ ହୋଇପାରିଥାନ୍ତା। ବର୍ତ୍ତମାନଠୁ ବି ଲୋକମାନଙ୍କର ଭାଳେଣି ପଡ଼ିଲାଣି ଯେ ତାଳଚେର କେବଳ ଇଏ ତାଳଚେର ନାଁ ହିଁ ରହିଥିବ, କିନ୍ତୁ ଏଠି ଲୋକ କେହି ବସବାସ କରୁନଥିବେ। ବର୍ତ୍ତମାନ ଯେତିକି ପରିମାଣର କୋଇଲା ଏଠି ଗଚ୍ଛିତ ଅଛି, ତାହା 2030, 2040 ମସିହା ପର୍ଯ୍ୟନ୍ତ ଯାଇପାରେ। 2070 ମସିହା ବେଳକୁ ସମ୍ପୂର୍ଣ୍ଣ ଭାବରେ ଏଠି ଆଉ କୋଇଲା ବି ନଥିବ, କିନ୍ତୁ ତା ପୂର୍ବରୁ ଏଠି ଲୋକ କେହି ନଥିବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଯେତିକି ପରିମାଣର ଜାଗା ବାଡ଼ି ହରୁଛନ୍ତି ବା ଘର ଦ୍ୱାର ହରୁଛନ୍ତି, ସେଇ ଅନୁଯାୟୀ ତାଙ୍କୁ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଯେତିକି ପରିମାଣର ଯେତିକି ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ଦିଆଯିବା କଥା, ତାହା ମଧ୍ୟ କରାଯାଉନାହିଁ। ସଠିକ୍ ଭାବେ ଥଇଥାନ କରାଯାଉନାହିଁ, ପୁନର୍ବସତି ଯୋଜନାରେ ସାମିଲ କରାଯାଉନାହିଁ। ତେଣୁ ଏଠି ଏଭଳି ଭାବରେ ଅବସ୍ଥା ଅଛି। ଆମର ଏଠି ବଞ୍ଚିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ସ୍ୱଚ୍ଛ ବାୟୁ ଟିକେ ମିଳୁନାହିଁ, ପାଣି ଟୋପେ ପିଇବା ପାଇଁ ସ୍ୱଚ୍ଛ ପାଣି ମୁଣ୍ଡେ ମଧ୍ୟ ମିଳୁନାହିଁ। ଏଠି ପରିବେଶ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରଦୂଷିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପ୍ରଦୂଷଣର ନିରାକରଣ ପାଇଁ ବ୍ୟବସ୍ଥା କରାଯାଉଛି, ଲୋକଙ୍କର ବିକାଶ ପାଇଁ କରାଯାଉଛି, ପଦକ୍ଷେପ ନିଆଯାଉଛି। କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ପ୍ରଦୂଷଣର ନିରାକରଣ କରାଯାଉଛି? ତେଣୁ ଏଠି ଲୋକ ବଞ୍ଚିବା ଏଠି ବହୁତ କଷ୍ଟକର ହୋଇପଡ଼ିଲାଣି। ଆମର ମୌଳିକ ଅଧିକାରକୁ ଛଡ଼େଇ ନିଆଯାଉଛି, ଲୋକଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ଆମେ ଯଦି ସ୍ୱଚ୍ଛ ପାଣି ଟିକେ ପିଇବା ପାଇଁ ଯଦି ସ୍ୱଚ୍ଛ ପାଣି ଆମେ ପାଇପାରିବୁ ନା, ତାହେଲେ କ'ଣ ସେଠି ଆମ ଅଧିକାରକୁ ଛଡ଼େଇ ନିଆଯାଉଛି। ସ୍ୱଚ୍ଛ ବାୟୁ ଟିକେ ଆମେ ପାଉନାହୁଁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସ୍ୱଚ୍ଛ ବାୟୁ ଟିକେ ଦରକାର, କ୍ଲିନ୍ ଏୟାର, କ୍ଲିନ୍ ୱାଟର, କିନ୍ତୁ ସେଗୁଡ଼ାକ ମିଳୁନାହିଁ। ଆଉ ଇନଡାଇରେକ୍ଟଲି ଲୋକଙ୍କୁ ଆମକୁ ମାରି ଦିଆଯାଉଛି। ତେଣୁ ଏଇ ସମସ୍ତ ଦାବି ଗୁଡ଼ିକୁ ନେଇ ଆଜି ଆମେ ଅନୁଗୁଳ ଜିଲ୍ଲା, ଇଏ କେବଳ ତାଳଚେର ସମସ୍ୟା କଥା ନୁହଁ, ବର୍ତ୍ତମାନ ତାଳଚେର ଭଳି ଦେଖନ୍ତୁ ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ 20-30ଟି କୋଇଲା ଖଣି ପ୍ରତିଷ୍ଠା ହେବାକୁ ଯାଉଛି। ଅନୁଗୁଳରେ ନାଲକୋ ରହିଛି, ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଆହୁରି ଆଗକୁ ଅନେକ ଶିଳ୍ପ ଖଣି କାରଖାନା ଗଢ଼ି ଉଠିବା ପାଇଁ MOU ମଧ୍ୟ ସ୍ୱାକ୍ଷର କରାଯାଇଛି। ତେଣୁ ଜିଲ୍ଲାର ଅବସ୍ଥା କ'ଣ ହେବ? ଯେଉଁ ଜାଗାରେ ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅଛି, ତାଳଚେର ହେଉ କିମ୍ବା ଅନୁଗୁଳ ଅଞ୍ଚଳରେ, ସେଠି ଆଉ ଇଣ୍ଡଷ୍ଟ୍ରିର ଆବଶ୍ୟକତା ନାହିଁ। ବରଂ ଯେଉଁ ଅଞ୍ଚଳରେ ଇଣ୍ଡଷ୍ଟ୍ରି ନ ହୋଇଛି ସେଇ ଅଞ୍ଚଳରେ ଇଣ୍ଡଷ୍ଟ୍ରି କରାଯାଉ। ମୁଁ ଅନୁଗୁଳ ଜିଲ୍ଲା କଥା କହୁଛି। ଯଦି ଏଇଠାରୁ ତାଳଚେରରୁ କୋଇଲା ଉତ୍ପାଦନ ହେଉଛି, ସେ କୋଇଲାକୁ ବାହାର ରାଜ୍ୟକୁ ପଠାହେଉଛି, ଆନ୍ଧ୍ର କର୍ଣ୍ଣାଟକକୁ, ତାହେଲେ ଏଇ କୋଇଲାକୁ ବ୍ୟବହାର କରାଯାଉ। ଆମର ଏଠି ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ଅଛି, ପାଲଲହଡ଼ା ଅଛି, ଅନ୍ୟାନ୍ୟ ଅଞ୍ଚଳରେ ତୁମେ ପ୍ଲାଣ୍ଟ କର, ପ୍ରକଳ୍ପ କର, କୋଇଲା ଖଣି କର, ବିଦ୍ୟୁତ ପ୍ରକଳ୍ପ କର କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ କର, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କର, କିନ୍ତୁ ଆଉ ତାଳଚେରରେ କରାଇ ଦିଆଯିବ ନାହିଁ। କୌଣସି ବି ନୂଆ ପ୍ରକଳ୍ପକୁ ଏଠି ନ କରାଇ ଦେବା ପାଇଁ ବର୍ତ୍ତମାନ ଲୋକମାନେ ଅଣ୍ଟା ଭିଡ଼ିଲେଣି। ଯେ ତାଳଚେର ହେଉଛି ଗୋଟେ କଳା ହୀରାର ସହର। ଏଠି କଳା ହୀରା ପାଇଁ ତାଳଚେର ବାସୀ ପୁରା ଅଭିଶପ୍ତ। ସେମାନେ ନା ଚାକିରି ମିଳୁଛି ନା ପ୍ରଦୂଷଣ ବିଷ ଜ୍ୱାଳାରେ ସେମାନେ ମୁକ୍ତି ପାଉଛନ୍ତି। ଏଇଭଳି ପରିସ୍ଥିତିରେ ତାଳଚେର ଇତିହାସ ହେଉଛି ଗଡ଼ଜାତ ଆନ୍ଦୋଳନର ଇତିହାସ। ପ୍ରଜା ଆନ୍ଦୋଳନ ଏଠି ପ୍ରଜା ମିଳିକରି ଏଇ କମ୍ପାନୀ ରାଜ ବିରୁଦ୍ଧରେ ଲୋକମାନଙ୍କର ସ୍ୱାର୍ଥରେ ପ୍ରଦୂଷଣମୁକ୍ତ ତାଳଚେର, ସମସ୍ତଙ୍କୁ ରୋଜଗାର ଏବଂ ତାଳଚେରର ବିଶେଷ କରି ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ତାଳଚେର ବଞ୍ଚାଅ ଯେଉଁ ସଂଗଠନଟି ଗଢ଼ି ଉଠିଛି ତାକୁ ସକ୍ରିୟ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଏଠି ଆଜି ଆଲୋଚନା ହେଇଛି। ବହୁତ ଇସ୍ୟୁ ଆଗକୁ ଅଛି। ଆମେ କହୁଛୁ କି ସରକାର, ଆମେ ଯେହେତୁ ଜାତୀୟ ସମ୍ପତ୍ତି କୋଇଲାକୁ ଆମେ ନେଉଛେ, ନୋ ଡାଉଟ୍, କିନ୍ତୁ ମଣିଷ ଏଠି ବଞ୍ଚିବା ଦରକାର। ଯେଉଁ ପରିମାଣରେ ଗରମ ହେଉଛି, ହିଟ୍ ହେଉଛି ତାଲଚେର ଏରିଆ, 54-55 ଡିଗ୍ରୀ, ଗୋଟେ ଗରିବ ଲୋକ ବଞ୍ଚିପାରିବ ନାହିଁ। ଏବଂ ଡଷ୍ଟ ପଲ୍ୟୁସନ୍ ହେଉଛି, ସ୍ୱାସ୍ଥ୍ୟ ମାନେ ଖରାପ ହେଉଛି ଏବଂ ଏଠି ଆଜମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ୟାନ୍ସରଠୁ ଆରମ୍ଭ କରି କିଡ଼ନୀ ଖରାପଠୁ ସବୁ ପ୍ରକାର ରୋଗ ହେଉଛି, ଯେଉଁଠି ଗୋଟେ ଗରିବ ଲୋକ ମରିଯାଉଛି, ପୁରା ବାଟରେ ମରିଯାଉଛି, ତା ଘରେ ମରିଯାଉଛି, ମେଡ଼ିକାଲ ପହଞ୍ଚି ପାରୁନାହିଁ। ଭାଇ ଏବେ କହୁଥିଲେ ରାସ୍ତା ଜମା ଟୋଟାଲି ରାସ୍ତା ନାହିଁ। ଆଜି ଯଦି ଏଇ ଗାଁକୁ ରାସ୍ତା ଅଛି ମଦନପୁର, କାଲି ଗଲା ବେଳକୁ ମଦନପୁର ରାସ୍ତା ଭାଙ୍ଗି ଯାଇଥିବ, ଆଉ ଗୋଟେ ଜାଗାକୁ ଯାଉଛି, ଟ୍ରାନ୍ସଫର ହେଇଯାଉଛି। ତେଣୁ ଏଇସବୁ ସମସ୍ୟାକୁ ନେଇକି ଆଗକୁ ଆମେ କହୁଛୁ, ଯେଉଁମାନେ ଲ୍ୟାଣ୍ଡ ଲୁଜର, ଆଗରୁ ଯେଉଁମାନେ ଜମି ଦେଇଛନ୍ତି ସରକାରଙ୍କୁ କୋଇଲା ଇଏ କରିବା ପାଇଁ, ସରକାର ଏବେ ତାଙ୍କ କଥା ବୁଝନ୍ତୁ। ଆମର ଡିମାଣ୍ଡ କି ଯେଉଁଠି କୋଇଲା ଅଛି, ଆଗରୁ ଦେଇଛନ୍ତି, ସେମାନଙ୍କ ପାଇଁ ବି ବର୍ତ୍ତମାନ କମ୍ପନସେସନ୍ ଲାଗୁ କରାଯାଉ। ଆଉ ଯେଉଁଠି ତାଙ୍କ ଜାଗାରୁ କୋଇଲା ଉତ୍ତୋଳନ ହେଇଛି, ସେଇ ମାତ୍ରାରେ ତାଙ୍କୁ କିଛି ପରସେଣ୍ଟ ତାଙ୍କୁ କମ୍ପନସେସନ୍ ଦେବା ଆରମ୍ଭ କରାଯାଉ। ଆଉ ଲ୍ୟାଣ୍ଡ ବଦଳରେ ଚାଷ ଜମି ତାଙ୍କୁ ଚାଷ କରିବା ପାଇଁ ଦିଆଯାଉ। ଯଦି ଜଣେ ଶିକ୍ଷିତ ପରିବାରରେ ପାଞ୍ଚ ଜଣ ଶିକ୍ଷିତ ହେଲେ, ତା ଜଣେ MCL ଦେଉଛି ଚାକିରି, କିନ୍ତୁ ଆଉ ଚାରି ଜଣ ନା ବେପାର କରୁଛନ୍ତି, ନା ପଇସା ଅଛି, ନା କିଛି କରିପାରୁଛନ୍ତି। ସେମାନେ ଦାଦନ ଖଟିବାକୁ ଗୁଜୁରାଟ ପଳାଉଛନ୍ତି। ତେଣୁ ଏ ଓଡ଼ିଶାରେ ଏ କାମ ଆମେ କରେଇଦେବୁ ନାହିଁ, ତାଳଚେରରେ ଆମେ ଏଇଟା କରେଇଦେବୁ ନାହିଁ। ତାଳଚେର ଗଠନ ପାଇଁ, ତାଳଚେର ଅନୁଗୁଳ ଗଠନ ପାଇଁ, ତାର ସୁରକ୍ଷା ପାଇଁ ଆମେ ଜୀବନ ଦେଇଦେବୁ। ଯେ କ୍ଷତିଗ୍ରସ୍ତ ଲୋକଟିଏ ତାର ନ୍ୟାଯ୍ୟ ଦାବି ପାଉନାହିଁ। କ୍ଷତିଗ୍ରସ୍ତ ଲୋକଟିଏ ତା ଘର ଦେଉଛି ଦେଶର ସାମୂହିକ ସ୍ୱାର୍ଥ ପାଇଁ। ସେ ଚାକିରି ଗୋଟିଏ ଖାଲି ଦେଇଦେଲେ କ'ଣ ହେବ? ଆପଣ ଜାଣିନାହାନ୍ତି, ସର୍ଟ ପିରିୟଡ଼ ଭିତରେ ସବୁ କହିବା ପାଇଁ ମୋତେ ବାଧ୍ୟ ହେଇପାରିଲି। ମୁଁ ଗୋଟେ ପରିବାରରୁ ମୁଁ ଦେଖିଛି, ବାପର ଚାରି ପୁଅ, ଗୋଟିଏ ପୁଅ ପାଉଛି, ଆର ତିନି ପୁଅ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଆର ତିନି ପୁଅ କିନି ଚଳିବ, ସେଟା ଦାୟିତ୍ୱ ହେଉଛି ସରକାରର। ସେ ଚାକିରି ନ ଦେଉ, କିନ୍ତୁ ସେ ଆନୁଷଙ୍ଗିକ ଭାବେ ଏ ଅଞ୍ଚଳରେ ଚଳିବ କିପରି, ତା ପାଇଁ ତ କାର୍ଯ୍ୟ କରାଯାଉ ନାହିଁ। ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ପାଖାପାଖି 50,000ରୁ 60,000 କୋଟି ଏଠି ବାର୍ଷିକ ପାଇଥାନ୍ତି, ରେଭିନ୍ୟୁ ଆକାରରେ ଲାଭ ଉଠାଇଥାନ୍ତି। କିନ୍ତୁ ଯେଭଳି ଭାବେ ବିକାଶ କରାଯିବା କଥା, ଅନୁଗୁଳ ଜିଲ୍ଲା କୁହାଯାଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଯେଭଳି ଭାବେ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ମଧ୍ୟ ଯେଭଳି ଏଠାରେ ବିକାଶ କରାଯିବା କଥା, ସେଥିପ୍ରତି ଆଦୌ ଧ୍ୟାନ ଦିଆଯାଏ ନାହିଁ। ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ଅବହେଳା କରାଯାଇଛି। ବିଭିନ୍ନ କେଉଁଠି ଛୋଟ ଛୋଟ ଜିଲ୍ଲା, ଅନ୍ୟ ଜିଲ୍ଲା ଗୁଡ଼ିକରେ ଯାହା କିଛି କେଉଁଠି ଏୟାରପୋର୍ଟ ହେଲାଣି, କେଉଁଠି IIM ପ୍ରତିଷ୍ଠା ହେଉଛି, କେଉଁଠି ନିଟ୍ ପ୍ରତିଷ୍ଠା ହେଉଛି, ବିଭିନ୍ନ ବଡ଼ ବଡ଼ ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଉଛି, ଏୟାରପୋର୍ଟ ପ୍ରତିଷ୍ଠା କରାଯାଉଛି, ସାଧାରଣ ଜୁଟିଏ ମଧ୍ୟ ଆଜି ହେଇପାରି ନାହିଁ। ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ଉଭୟ ରାଜ୍ୟ ଓ ସରକାର ଓ କେନ୍ଦ୍ର ସରକାର ପାଉଛନ୍ତି, କିନ୍ତୁ ଏ ଅଞ୍ଚଳ ଯେଭଳି ବିକାଶ ହେବା କଥା ତାହା ବିକାଶ ହୋଇପାରୁନାହିଁ। ଭଲ ରାସ୍ତାଟି ଆପଣ ଦେଖିପାରିବେ ନାହିଁ। ଏ ଜିଲ୍ଲା ଦେଇ ଯାଇଛି ବହୁତ ଜାତୀୟ ରାଜପଥ, NH 55 ଠୁ ଆରମ୍ଭ କରି 149 ନମ୍ବର ଜାତୀୟ ରାଜପଥ, କିନ୍ତୁ ପରିସ୍ଥିତି ଏଠି ଏଭଳି ହୋଇଛି ଯେ ଘରୁ ଗୋଡ଼ ପଦାକୁ କାଢ଼ିଲା ମାତ୍ରେ ସେ ଲୋକଟି ଘରକୁ ଜୀବିତ ଅବସ୍ଥାରେ ଫେରିବ ନା ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆପଣମାନେ ନିଜେ ରାସ୍ତାରେ ଯାତାୟାତ ନ କଲେ ଜାଣିପାରିବେ ନାହିଁ ଏଠି କିଭଳି ସଙ୍କଟାପନ୍ନ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି ରାସ୍ତାରେ। ଟ୍ରାଫିକ୍ ସିଷ୍ଟମ ଠାରୁ ଆରମ୍ଭ କରି, ଜାତୀୟ ରାଜପଥରେ ଯିବା ଆସିବା ଠାରୁ ଆରମ୍ଭ କରି, ତାଳଚେର ଅଞ୍ଚଳରେ ଯେ ତ କହିଲି ଯେଭଳି ଭାବେ ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ନାକ ବନ୍ଦ ନ କରି ଆପଣ ପଦାକୁ ବାହାରକୁ ଯାଇପାରିବେ ନାହିଁ। ବିଷାକ୍ତ ପାଣିକୁ ଆମେ ସେବନ କରୁଛୁ। ତେଣୁ ପରିସ୍ଥିତି ଏଭଳି ଏଠି ଜଟିଳ ଆକାର ଧାରଣ କରିଛି। ତେଣୁ ପରୋକ୍ଷ ଭାବେ ଯଦି ଆମେ କହିବା, ତାହେଲେ ଆମର ବଞ୍ଚିବାର ଅଧିକାରକୁ ଛଡ଼ାଇ ନିଆଯାଉଛି। ଆମକୁ ସ୍ୱଚ୍ଛ ବାୟୁ ଟିକେ ମିଳୁନାହିଁ, ସ୍ୱଚ୍ଛ ଜଳ ଟିକେ ମିଳୁନାହିଁ, ଯେଉଁ କାରଣରୁ ଏଠି ଲୋକମାନେ ଆଜି ମୃତ୍ୟୁମୁଖରେ ପଡ଼ୁଛନ୍ତି, ବିଭିନ୍ନ ଦୁରାରୋଗ୍ୟର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଦେଖିବେ କେଉଁଠି କିଡ଼ନୀ ରୋଗରେ, କେଉଁଠି ଲିଭର ଆକ୍ରାନ୍ତ ହୋଇକି, କେଉଁଠି ହାର୍ଟ ରୋଗରେ ଏଠି ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଠି ବସବାସ କରିବା କଷ୍ଟ ହେଇଗଲାଣି। ଲୋକମାନେ ଘର ଦ୍ୱାର କରି ରହୁଥିଲେ, ଜାଗା ବାଡ଼ି ଘର ଦ୍ୱାର ଚାଲିଯିବା ପରେ ବର୍ତ୍ତମାନ ଏଠି ଦେଖିବେ କିଏ କେଉଁଠି ରହିଛି, କିଏ ଯାଇ ସୁନ୍ଦରଗଡ଼, କିଏ କେଉଁଠି ବଲାଙ୍ଗୀର, କିଏ ଆଉ କେଉଁ ଜିଲ୍ଲାରେ ଯାଇ ରହିଲେଣି। ଏଠି ନିଜ ଲୋକ ଆଉ କେହି ନାହାନ୍ତି, ଅଲଗା ହେଇ ରହିଛି। ସମ୍ପର୍କ ସେଇଭଳି ବିଚ୍ଛିନ୍ନ ହେଇଯାଉଛି। ଭାଇଠାରୁ ଭାଇ ଅଲଗା ହେଇଯାଉଛି, ଭାଇଠାରୁ ଭଉଣୀ ଅଲଗା ହେଇଯାଉଛି, ବାପା କେଉଁଠି, ପୁଅ କେଉଁଠି, ଏଭଳି ପରିସ୍ଥିତି ଏଠି ସୃଷ୍ଟି ହୋଇଛି। କୋଇଲା ଖଣି ପ୍ରତିଷ୍ଠା ହେଉଛି। କୋଇଲା ଖଣି ପ୍ରତିଷ୍ଠା ହେବାର 20-25 ବର୍ଷ ପୂର୍ବରୁ ତାକୁ 4(1) ଜାରି କରାଯାଇକି ଅଧିଗ୍ରହଣ କରାଯାଉଛି, କିନ୍ତୁ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯାଉନାହିଁ। ଯାହାଫଳରେ ଯେଉଁ ଲୋକଟି ସେ ଜମି ବିକ୍ରି କରିବା ପାଇଁ ଚାହିଁଲେ ମଧ୍ୟ ସେ ବିକ୍ରି କରିପାରୁନାହିଁ, ଅଥଚ କୋଇଲା ଖଣିରୁ କମ୍ପେନସେସନ୍ ମିଳୁନାହିଁ, କୌଣସି ଥଇଥାନ ସୁବିଧା ମିଳୁନାହିଁ ବା ନିଯୁକ୍ତି ପ୍ରଦାନ କରାଯାଉନାହିଁ, କିନ୍ତୁ ସେ ତା ନିଜ ଜମିକି ବିକ୍ରି କରିପାରୁନାହିଁ, କାରଣ 4(1) ଜାରି କରାଯାଇଛି। ତେଣୁ ଏଭଳି ଅବସ୍ଥାରେ, ଜଟିଳ ଅବସ୍ଥାରେ ଏଠି ଲୋକମାନେ କାଳାତିପାତ କରୁଛନ୍ତି। ବନ୍ଧୁଗଣ, ଟିକେ ଏଠି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ତାଳଚେର ଅଞ୍ଚଳରେ ପ୍ରଥମେ 1837 ମସିହାରେ ଗୋପାଳ ପ୍ରସାଦ ଠାରେ କୋଇଲା ଥିବା ଜଣାପଡ଼ିଥିଲା। ତାପରେ ପରେ ତାଳଚେର ହାଣ୍ଡିଧୁଆଁ କଲିୟରୀ, ଯାହାକି ଏକ ଭୂତଳ କୋଇଲା ଖଣି, ତାହା ପ୍ରତିଷ୍ଠା କରାଯାଇଥିଲା। ତାପରେ ସାଉଥ ବଲନାଠାରେ 1960 ମସିହାରେ, ନନ୍ଦିରାଠାରେ 1962 ମସିହାରେ ଏବଂ 1972 ମସିହାରେ ଜଗନ୍ନାଥଠାରେ କୋଇଲା ଖଣି ପ୍ରତିଷ୍ଠା କରାଯାଇଥିଲା ଏବଂ ସେତେବେଳେ 1972-73 ମସିହାରେ 0.91 ମିଲିୟନ ଟନ୍ ସେଠି ଉତ୍ପାଦନ ହୋଇଥିଲା କୋଇଲା, ଯାହାକି 2001-2 ବେଳକୁ 33.10 ମିଲିୟନ ଟନ୍ରେ ପହଞ୍ଚିଥିଲା। ଆଉ ବର୍ତ୍ତମାନ 2023-24 ଫାଇନାନ୍ସିଆଲ ଇୟର୍ରେ ପ୍ରଡକ୍ସନ୍ ଟାର୍ଗେଟ୍ ରହିଛି 204 ମିଲିୟନ ଟନ୍। ଶତକଡ଼ା 63%ରୁ ଅଧିକ, ଯାହାକି ଅନୁମାନିକ ଭାବେ 33 ବିଲିୟନ ଟନ୍ ହେବ। 33 ବିଲିୟନ ଟନ୍ କୋଇଲା ଏଠି 300 ମିଟର ଗଭୀରରେ ଅଛି, ଯାହାକି ଓପନ୍ କାଷ୍ଟ ମାଇନିଂ ଆଉ ଅଧିକ ଖୋଳିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ବର୍ତ୍ତମାନ 2024-25 ମସିହାରେ 2024-25 ମସିହାରେ 204 ମିଲିୟନ ଟନ୍ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ତେଣୁ ବର୍ତ୍ତମାନ 52 ବିଲିୟନ ଟନ୍ ଏଠି କୋଇଲା ଗଚ୍ଛିତ ଅଛି। ଆଜି 204 ମିଲିୟନ ଟନ୍ କୋଇଲାରେ ଆଜି ଏଭଳି ଅବସ୍ଥା ଏଠି ହେଇଛି, ଯେତେବେଳେ ଏଠି 52 ବିଲିୟନ ଟନ୍ କୋଇଲାକୁ ଉତ୍ତୋଳନ କରି ନିଆଯିବ, ସେତେବେଳେ ଏ ଅଞ୍ଚଳର ଅବସ୍ଥା କ'ଣ ହେବ? ବର୍ତ୍ତମାନ ଯାହା କିଛି ବଞ୍ଚିଛି ଏ ଅଞ୍ଚଳରେ, ଯେଉଁ କିଛି ଗାଁ ଗଣ୍ଡା ଅଛି, ପ୍ରାୟ 8ଟି ପଞ୍ଚାୟତ ପୁରା କୋଇଲା ଖଣିରେ ନିଶ୍ଚିହ୍ନ ହୋଇଗଲାଣି। କେବଳ ତାଳଚେରରୁ 8ଟି ପଞ୍ଚାୟତ, 8ଟି ପଞ୍ଚାୟତ ମାନେ ମିନିମମ୍ ଆପଣଙ୍କର 30ରୁ 40 ଉର୍ଦ୍ଧ୍ୱ, ପାଖାପାଖି 50-60ଟି ଗାଁ ନିଶ୍ଚିହ୍ନ ହୋଇଗଲାଣି କୋଇଲା ଖଣିରେ। ସେଭଳି କଣିହାଁ ଅଞ୍ଚଳରେ 5ଟି ପଞ୍ଚାୟତ, 5ଟି ପଞ୍ଚାୟତର 8-10ଟି ଗାଁ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଯେତେବେଳେ ଇଏ 52 ବିଲିୟନ ଟନ୍ ପୁରା ଖୋଳା ଯାଇ ସାରିଥିବ, କୋଇଲା ଉତ୍ତୋଳନ ହୋଇଥିବ, ସେତେବେଳେ କ'ଣ ଏଠି ଅବସ୍ଥା ହୋଇଥିବ, ଆଉ କେତେ ଲୋକ ଏଠି ବିସ୍ଥାପିତ ହୋଇଥିବେ, କେତେ ପଞ୍ଚାୟତ ଏଇ କୋଇଲା ଖଣି ଭିତରେ ମିଶି ଯାଇଥିବ, ଆପଣ ସହଜରେ ଏଥିରୁ ଅନୁମାନ କରନ୍ତୁ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ତାଳଚେର ଏବଂ ଅନୁଗୁଳ ଶିଳ୍ପାଞ୍ଚଳରେ ସେଇ ସମାନ ଅବସ୍ଥା। ତେଣୁ ଏହାର ପ୍ରତିକାର କରିବା ପାଇଁ, ସରକାରଙ୍କୁ ସଚେତନ କରାଇବା ପାଇଁ କିଛି ବୁଦ୍ଧିଜୀବୀ, ସମାଜସେବୀ ଏବଂ ସାଧାରଣ ଲୋକେ ଏକାଠି ହେବା ଆରମ୍ଭ କଲେଣି, ଏକାଠି ଆରମ୍ଭ ହୋଇଛନ୍ତି। ତେଣୁ ବର୍ତ୍ତମାନ ତାଳଚେରକୁ ବଞ୍ଚାଇବାର ସମୟ ଆସିଛି, ଅନୁଗୁଳକୁ ବଞ୍ଚାଇବାର ସମୟ ଆସିଛି। ତାଳଚେର ଅନୁଗୁଳକୁ ବଞ୍ଚାଇବାକୁ ହେଲେ ଆମକୁ ଏକାଠି ହେବାକୁ ପଡ଼ିବ, ଆମର ଦାବି ହାସଲ କରିବାକୁ ପଡ଼ିବ। ଆମର ମୌଳିକ ଅଧିକାରକୁ ଯେଉଁ ଛଡ଼ାଇ ନିଆଯାଉଛି, ଯେଉଁ ବଞ୍ଚିବାର ଅଧିକାରକୁ ଛଡ଼ାଇ ନିଆଯାଉଛି, ସ୍ୱଚ୍ଛ ପବନ ପାଇବାର ଯେଉଁ ଅଧିକାର ଆମର ରହିଛି, ନ୍ୟାଚୁରାଲ ଅଧିକାର ରହିଛି, ନ୍ୟାଚୁରାଲ ରାଇଟ୍ସ ରହିଛି, ତାକୁ ଆମେ ଯେଉଁ ଛଡ଼ାଇ ନିଆହେଉଛି ତାକୁ ଆମେ ଫେରିବା ପାଇଁ, ସ୍ୱଚ୍ଛ ଜଳ ପାଇଁ, ସ୍ୱଚ୍ଛ ବାୟୁ ପାଇଁ, ଏଠୁ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ଭାବରେ ତାର ନିରାକରଣ କରିବା ପାଇଁ, କିମ୍ବା ଲୋକଙ୍କର କ୍ଷତିଗ୍ରସ୍ତ ଲୋକଙ୍କର, ବାସଚ୍ୟୁତ ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଯେଉଁ ଦାବି ଆପତ୍ତି ରହିଛି, ସେ ଦାବିକୁ ହାସଲ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି ଏକାଠି ହେବା, ସଚେତନ ହୋଇ ଆମେ ସଂଗ୍ରାମ ଜାରି ରଖିବା। ତାଳଚେର ଏବଂ ଅନୁଗୁଳ ଶିଳ୍ପାଞ୍ଚଳର ଜନସାଧାରଣଙ୍କୁ ମୋର ନିବେଦନ, ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ, ଆମର ମୌଳିକ ଅଧିକାରକୁ ଆମେ ଫେରି ଆଣିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସରକାରଙ୍କ ନିକଟରେ ଦାବି ଜଣାଇବା, ପ୍ରପର ଫରମରେ ଆମେ ଦାବି ଜଣାଇବା, ଦାବି ହାସଲ ପାଇଁ ସଂଗ୍ରାମ ଜାରି ରଖିବା। ଦଳ ମତ ନିର୍ବିଶେଷରେ ଆପଣମାନେ ସମସ୍ତେ ଯିଏ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ଆପଣ ଆସନ୍ତୁ, ଏଠି ଯୋଗ ଦିଅନ୍ତୁ। ଆପଣ ବିଭିନ୍ନ ପଲିଟିକାଲ ପାର୍ଟିରେ ବିଲଙ୍ଗ କରିଥାଇପାରନ୍ତି, ଆପଣ ଆପଣଙ୍କ ପାର୍ଟି ପାଇଁ କାମ କରନ୍ତୁ, ଦଳ ପାଇଁ କାମ କରନ୍ତୁ, କିନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ଆମେ ଆସନ୍ତୁ ଦଳମତ ନିର୍ବିଶେଷରେ ଏକ ହୋଇ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା। ନମସ୍କାର, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ସହ ମୁଁ ଜଗଦାନନ୍ଦ ପ୍ରଧାନ।